ଆଜ୍ଞା ଏ ଯୋଉ ସ୍ମାର୍ଟ କିଓସ୍କୋ ଜାଣିଛନ୍ତି? ହେଲେ ସତ କଥା କହୁଛି, ମାତ୍ର ମୁଁ ଜାଣିନି। ହେଲେ ସରକାର ଏତେ ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ତାହିଁରେ ଭୁବନେଶ୍ୱର ସାରା କୋଡ଼ି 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 ଆକା ସେର ମେସିନ୍ ଲଗେଇଛନ୍ତି। ଦେଖିବେ ଚଳୁନାହାନ୍ତି, ରଙ୍ଗ ବି ଛାଡ଼ିଗଲାଣି, ଲୋକ ବହୁତ ୟୁଜ୍ କରୁଛନ୍ତି ବୋଧେ। ନାଇଁ ବା, ୟୁଜ୍ କଲେ ତ ସଫା ସୁତୁରା ହେଇଥାନ୍ତା, ଗୋଚର ଏମିତି ଗୋଚର ଜାଗାରେ କିଅଣ ଗୋଟେ ଥୋଇଦେଲା ଭଳିଆ କିଅଣ ହେଇଥାନ୍ତା କିଏ? ନାଇଁ ବା, ଭୁଲ ଭାଲ ସବୁବେଳେ କହୁଛି, ଆଉ ଟିକେ ପାଖରେ ଯାଇ ଦେଖିବା। ଜନ୍ମ ପଞ୍ଜୀକରଣ କରିପାରିବେ, ଆର୍ ଜରୁରୀକାଳୀନ ଟାଇମ୍ରେ ଯଦି କାହାକୁ ଦୂରଭାଷରେ ଫୋନ୍ ଲଗେଇବାର ଥିବ ସେଠୁ ଲଗେଇ ପାରିବେ, ଆହୁରି ଆହୁରି ଗୋଟେ କିଅଣ କରିବ ସେଥିରେ, ହଁ ଇଲେକ୍ଟ୍ରି ବିଲ୍ ପୈଠ କରିପାରିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଆଜ୍ଞା, ସରକାରରେ ଯେତେବେଳେ କିଛି ସ୍କିମ୍ ବାହାର କରୁଛନ୍ତି କି କିଛି ମେସିନ୍ ବାହାର କରୁଛନ୍ତି, ତା ପୂର୍ବରୁ ଲୋକମାନଙ୍କୁ ଆୱାର କରିବା କଥା କି ନାହିଁ? ଆୱାରନେସ୍ ପ୍ରୋଗ୍ରାମ୍ କରି ଲୋକମାନଙ୍କୁ ଜଣେଇବା କଥା କି ନାହିଁ? ନାଇଁ, ମନ ଇଚ୍ଛା ଆଣିକି ଥୋଇଦେବ, ମାତ୍ର କିଅଣ ତାଙ୍କର ବାପର ଧନ ନା କିଅଣ ରାଜକୋଷର ଧନ ଖର୍ଚ୍ଚ ହଉ। ସରକାର କମାଲ, ଦରିଆ ମେ ଡାଲ, ଏଇଟା ଦରିଆ ତ ନାହିଁ, ପୁରା ରାସ୍ତା କଡ଼ରେ ଢାଲ। ଆଜ୍ଞା, ଏ କଥା ଶୁଣିକି ତ ମୋ ମୁଣ୍ଡ ପୁରା କିରିକିରା ହେଇଯାର। ଆଉ ଜଣେ ବରିଷ୍ଠ ସାମ୍ବାଦିକ ଯେ କି ବେଲେ ତାଙ୍କ କଥା ଶୁଣିକି ମୋତେ ଲାଗୁଛି ଠିକ୍ କହିଛନ୍ତି, ମାନେ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ହେଲେ ସେମାନଙ୍କର କିଅଣ ଯାଇଛି, ଶୁଣୁନାହାନ୍ତି ସାର କିଅଣ କହୁଛନ୍ତି? ଦୀପ ତେଜିଲେ ହାତରେ ତେଲ ଲାଗିବ, ରାଜକୋଷ ଅର୍ଥକୁ ବର୍ବାଦ କରିବା ପାଇଁ, ବର୍ବାଦ କରିକି ସେଥିରୁ ପ୍ରଚୁର ଟଙ୍କା, ରାଜକୋଷ ଟଙ୍କା, ରାଜସ୍ୱ, ଓଡ଼ିଶା ରାଜସ୍ୱ ଲୁଟିବା ପାଇଁ ଇଏ ଗୋଟିଏ ଗୋଟିଏ ଅଭିନବ ପରିକଳ୍ପନା। ବାସ୍ତବତା ବସ୍ତିସ୍ତରୀୟ ନୁହଁ, କିନ୍ତୁ ପ୍ରଚାର ବିଶ୍ୱସ୍ତରୀୟ। ସେ ଇଏ ଯେଉଁ ପ୍ରାୟ ମୋ ଜାଣିବାରେ 2019 75 ଜାଗାରେ ରାଜଧାନୀର ବିଭିନ୍ନ ସ୍ଥାନରେ ବସିଛି, ଇଏ ଯନ୍ତ୍ରଟିର କ'ଣ ସାଧାରଣ ଲୋକ ଜାଣିଛନ୍ତି? ଆଗେ ଲୋକଙ୍କୁ ତମେ ଲୋକଙ୍କୁ ସ୍ମାର୍ଟ କରେଇ ପାରୁନ, କିନ୍ତୁ ସିଟି ହବ ସ୍ମାର୍ଟ, ଲୋକଙ୍କୁ ସ୍ମାର୍ଟ ଆଗେ କରାଅ। ତମେ ଲୋକଙ୍କୁ ସଚେତନ କରାଅ ଯେ ଏଇଟା କ'ଣ, ୟା ମାଧ୍ୟମରେ କିଭଳି ଭାବରେ ଉପକୃତ ହେଇପାରିବେ। ମୁଁ ତ ନିଜେ ଜଣେ ସାମ୍ବାଦିକ, ମୁଁ ଭଲ ଭାବରେ ଜାଣିନି କ'ଣ ଏହାଦ୍ୱାରା କାର୍ଯ୍ୟକ୍ରମ। ଆଚ୍ଛା, ୟାଦ୍ୱାରା ଗୋଟିଏ ଲୋକ କିଏ ଉପକୃତ ହେଲାଣି? ଆଜ୍ଞା ସତ କଥା, ଇଏ ବୁଝିଲେ ଏମାନେ ଜାଣିଛନ୍ତି ଯେ କ'ଣ କ'ଣ କିଅଣ କିଅଣ ଗୋଟେ କରିଦେଇକି ଆମେ କିଛି ନା କିଛି ଗୋଟେ ଜିନିଷ ଲଗେଇଦେବୁ, ସେଇଥିରୁ ପଇସା ଲୁଟି ଖାଇଦେବୁ। ତାହିଁରେ ଲୋକମାନେ ବୁଝନ୍ତୁ କି ନ ବୁଝନ୍ତୁ, କିଛି ଦିନ ପରେ ଯେମିତି କରିଥିଲେ ସେ ଯେଉଁ ମୋ ସାଇକଲ, ମୋ ବସ୍, ସବୁ ମୋର ମୋର ଖତ, ଇଏ ବି କି ମେସିନ୍ ଲଗେଇଛନ୍ତି। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ସେ ଯେଉଁ ଜନ୍ମ ପଞ୍ଜୀକରଣ କରିବେ, ମୋବାଇଲ ବିଲ୍ ପୈଠ କରିବେ, ଜରୁରୀକାଳୀନ ଭିତ୍ତିରେ ଦୂରଭାଷ ଫୋନ୍ ଲଗେଇବେ, ଆଜ୍ଞା ଓ ଭାଇ ମୁଁ ଏତେ କଥା ତ ଜାଣିନି, ମାତ୍ର ଗୋଟେ କଥା କହୁଛି, ଏ ଯେଉଁମାନେ ଗରିବ ଲୋକ, ଏଇଠି ତ କେଉଁ ବଡ଼ ଲୋକ କିଏ ଆସିକି ସେଇଠି ମର୍ସିଡ଼ିଜ୍ ଲଗେଇକି ତ ସେଇଟା କରିବେନି ନା? ଏଇ ମିଡ଼ିଲ କ୍ଲାସ୍ ଫ୍ୟାମିଲି ହୁଅନ୍ତୁ, କିଏ ଯାଇ ସେଇଟା କରିବେ? ଆଜ୍ଞା, ସେମାନେ ଜାଣିବା ତ ଦରକାର ଏଇଟା କି ମେସିନ୍ ବୋଲି। ଆରେ ଆହୁରି ଗୋଟେ କଥା, ଆଜିକାଲି ମୋବାଇଲରେ ପରା ଏତେ ଆପ୍ଲିକେସନ୍ ହେଲାଣି ଯେ ଲୋକମାନେ ସେ ଇଲେକ୍ଟ୍ରି ଅଫିସ୍ ଯାଉନାହାନ୍ତି, ସେ ଘରେ ଥାଇକି ବିଲ୍ ପେମେଣ୍ଟ କରିଦେଉଛନ୍ତି। ଆଉ ପଞ୍ଜୀକରଣ, ସେଇଟା ତ ପିଲା ଜନ୍ମ ହଉ ହଉ କା ସେଇଟା ଆଶା ଦିଦି ଆଣିକି କରିକି ଦେଇଦେଉଛି। ଆଉ ରହିଲା ଜରୁରୀକାଳୀନ ଫୋନ୍, ଆଜିକାଲି ଫୋନ୍ର ଅଭାବ ନାହିଁ, କାଣେ ଏତେ ଟଙ୍କା ଖର୍ଚ୍ଚ କରି ଲଗେଇଛ? ତମ ନିଜ ପାଇଁ ଯଦି ଲଗେଇବାର ଥିଲା ନିଜ ବାଡ଼ି ଆଡ଼େ ଲଗେଇ ଦେଇଥାନ୍ତ। ଇଏ ଭୁବନେଶ୍ୱର ସାରା ସ୍ମାର୍ଟ ସିଟି କରିବାକୁ ଯୋଉ ଲଗେଇଛ, ନା ଏଠି ସ୍ମାର୍ଟ ହଉଛନ୍ତି ଲୋକମାନେ, ନା ତମେ ତାଙ୍କୁ କରୁଛ, ଆଉ ସିଟିର ନାଁକୁ ବଦନାମ କରୁଛ। ଯେକୌଣସି ଏକ ନୂତନ ପଦକ୍ଷେପକୁ ଆଗେ ଜନଚେତନା ଜାଗ୍ରତ କରି, ଜନସଚେତନା ସୃଷ୍ଟି କରି, ତାର ବ୍ୟବହାର ଉପଯୋଗୀତାକୁ ଲୋକଙ୍କ ପାଖରେ ପହଞ୍ଚି ସ୍ଥାପନ କରିବା କଥା, କିନ୍ତୁ କିଛି ନାହିଁ କୋଉ କଥା ନାଁରେ ମାନେ ରାଜସ୍ୱ ଲୁଟ କରିବା, ଇଏ ଗୋଟେ ରାଜସ୍ୱ ଲୁଟ କରିବାର ଯୋଜନା। ଠିକ କଥା କହିଛନ୍ତି ଆଜ୍ଞା, ହଁ
सार जोड़ा कथा कहले पूरा खांटी 24 कैरेट सत कथा एटा होची राजस्व लूट योजना पक्का मुटी के आउट के से मशीन आडू जी बिस्तर कोन अच्छी मुड़ी के देखियार चल्ला हम जन के जान ओहो भाभी यूट्यूब रु बाहर कर देखीद चलो ये मेसीन रहा एता आमि चलो ये भाभी अरे भाई किए कौन साइंटिस्ट सब जन्म होती जो मेसीन लगे तार किमी कम कर जनवे ना मुझे मेसीन देखे बुझीपरि कौन आप बुझे कौन अच्छे आउ किए सब बुझे अरे आउ जदि किए सब बुझी था कौन अभयारण्य हो जाता मान रास्ता कड़े ताऊपर गच बुर्छ उठी भांगी रुझे से मेसीन रो कलर छाड़ गला मात्र किए टच भी करना भाई रे आर जो भाई ना कौन कहले शुणु कौन मुझे जानी लोक मत आ विषय अवगत टोटाल नहांती कि जानी नहांती कि सेवा पाई नहांती सरकार कहे क्योस्क करने लोकंर सेवार आलोचित कर देखला आसु टोटाल लोकंर सेवार गोटे परसेंट लोक आगने आप देखु इनक्वारी करूँ कि या भितर गोटे लोक सेवा पाई ना जानी ना सेवा पाइबे कौन देखला आसु गवर्नमेंट कोटी कोटी टाँग खर्च करके बिल कर योजना 2019 स्टार्ट होबार एबे 2022 जस्ट स्टार्ट है छाड़ दियो 2021 भीतर काम तमाम पैसा हजम भाई पैसा खाईदे कामटा जी आना कर आपण मैंने देखिले भाई जुहार तुम योजना को भाई तुम एथर योजना कले निज बारिड़े करदे लोकों पाखे आसिकी ए प्रहसन करते पकेट पैसा पूरे कि राजस्व लूट दयाको करूँ ना एमती आम बहुत क्राइसीस चलीचु आउ दयाक इड तेणे पैसा नगे कि आमको लुट ना हौ आज्ञा ये तो एमती लुटी चलिए आमर काम हूँ आपण मान आखि को आम आनी चलू।